ନନ୍ଦନ ଆପଣ ମାନେ ଆଜି ସାନ ଘାଗରା ଆପଣ ମାନଙ୍କୁ ଦେଖେଇବି ବୁଲେଇକି ଦେଖନ୍ତୁ। ଫାଷ୍ଟ ଏରିଆ ଏଇଟା ହେଲା ବୋଟିଂ ଏରିଆ। ଆଉ ସେପଟେ ସବୁ ଅଛି ତାର ଚାଲନ୍ତୁ ସେପଟେ ଟିକେ ବୁଲି ଆସିବା। ଏପଟେ ବୋଟିଂ ଏରିଆ ତ ସଇଲା ଦେଖନ୍ତୁ। ଚାଲନ୍ତୁ ଏପଟେ ଯିବା, ଆଗକୁ ବହୁତ କିଛି ଅଛି ଦେଖିବାର। ଏପଟେ ସବୁ ପାର୍କ ଏରିଆ, ସେପଟେ ମେନ୍ ରୋଡ଼ଟା ଯାଇଛି ସାଇଡ଼ରେ। ମୁଁ ଯେଉଁ ଟାଇମରେ ଆସିଛି ସେଇ ଟାଇମରେ ଏତେ ଲୋକ ଆସିନାହାନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ପରିବେଶ ବହୁତ ସୁନ୍ଦର ଲାଗୁଛି ନା ଭାଇମାନେ, ଦେଖନ୍ତୁ ଖୁବ୍ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଟିକେ ବୁଲି ବୁଲାକି ଯାଆନ୍ତୁ। ଆପଣମାନେ ଯେବେ ଇଚ୍ଛା କରିବେ ଆସିବାକୁ କେନ୍ଦୁଝରର ବାଇପାସ୍ ରୋଡ଼ର ଯେଉଁ ତେଲପିଲାନି ରୋଡ଼ ଅଛି ସେଇ ରୋଡ଼ରେ ଆସିବେ 3-4 କିଲୋମିଟର ଭିତରେ ବାଟରେ ସାନ ଘାଗରା ପଡ଼ିବ ରାଇଟ୍ ସାଇଡ଼୍। ଏଠି ସବୁ କାମ ଦେଖନ୍ତୁ ଚାଲିଛି, ଗଛର ସବୁ ଦାୟିତ୍ୱ ନେଉଛନ୍ତି ଲୋକମାନେ ଅଛନ୍ତି, ସେମାନେ ବହୁତ କିଛି ଦାୟିତ୍ୱ ନେଉଛନ୍ତି। जल्दी आना, क्या कर रहा है? बहुत अनमोल को नहीं बुलाया। गाड़ी खड़ा हो रहा है, ଦେଖ ମାଙ୍କଡ଼ ବସିକି କ'ଣ କରୁଛି। ମାଙ୍କଡ଼ ସବୁ ଖାଇବା ପାଇଁ ରେଡ଼ି। ଅରିଜିନାଲ ହାତୀ, ହରିଣ, ଦେଖ ଖଣ୍ଡେ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଦେଖନ୍ତୁ ବାଘ, ଭାଲୁ, ହରିଣ କେତେ କଥା ବନା ହେଇଛି। ସତରେ ଭାବି କେବେ ଚମକିବେନି।
ଦେଖିଆ ପାଉଛ ହେଇଛି ଉପରେ କ'ଣ ସବୁ ଅଛି, ଯିବା ଟିକେ ବୁଲି ଆସିବା। ଆରେ ଇଏ ତ ବହୁତ ସୁନ୍ଦର ହେଇଛି। ଆରେ ବଡ଼ ଡାଇନୋସର ଗୋଟେ ବନା ହେଇଛି। ଗୋଟେ ସବୁ ପାର୍କ ଏରିଆରେ କଙ୍ଗାରୁ ଭାଲୁ ସବୁ ଅଛନ୍ତି। ଦେଖନ୍ତୁ ଡାଇନୋସର କୋଳିଆ କରିଅଛି। ଭାଲୁ ଏଇ ଏରିଆଟି ଫଟୋ ଉଠେଇବାକୁ ବହୁତ ମଜା ହେଇଛି। ବସିବା ପାଇଁ ସବୁ ବଢ଼ିଆ ହେଇଛି। ଯେଉଁମାନଙ୍କର ସାଥୀ ସବୁ ଅଛନ୍ତି ଆସିକି ନେଇକି ବୁଲେଇକି ଯାଆନ୍ତୁ। ତୁ ତଳକୁ ଯିବା ଝରଣା କୂଳ। ଏଟା ହେଲା ଝରଣା ଟିକେ ଦେଖିଦବା। ପ୍ରବଳ ପାଉଛ, କ'ଣ କରିବା? ପାଉଛ ନ ଉଠିନା ହବନି। ଫଟୋ ଦୁଇଟା ଉଠେଇକି ଆସିବା। দাদা বস এটি দেখো মূর্তি ଝରଣା କୂଳ ଦେଖନ୍ତୁ। ଝରଣା କୂଳର ଟିକେ ମଜା ନେବା। ମୁହଁ କ'ଣ ଧୋଇ ଧୁଆ ହେଇଛି। ମୁହଁ ଧୋଇବା ପାଇଁ ସୁବିଧା ଆସିନି। ଝରଣାର କୁଳୁ କୁଳୁ ଶବ୍ଦ ଟିକେ ଉପଭୋଗ କରନ୍ତୁ ଭାଇମାନେ। ମୁଁ ଟିକେ ରେଷ୍ଟ ନିଏ। ବଢ଼ିଆ ଜାଗା ଅଛି। ଏଇ ଜାଗାରେ ଆରେ
मुँह धोवा जगह ना एपटे सब बंद है। झरना कुल शब्द सब पटे तो सैला चलते जा तलपटे टे बुली आसा झरना आड़े देखिए भाई ये तल आड़े जा देखिए कौन अच्छी देखीदे टे पानी तार से अवशिष्ट पानी चला जाएगा। हर हर शंभु शंभु मेरी भोला हर हर शंभु शंभु देख गेटा को सिस्टम साप डायरेक्ट ओढ़ी अरे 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 हर हर शंभु शंभु मेरी भलना हर हर शंभु शंभु मेरी भलना कर्पूराधारं पवनोजं संसारसारं भुजगेन्द्रं हर हर शंभु शंभु हर हर शंभु शंभु
हे लचक मणि तेरा वेणी हमारी बना पिता कच्चे छड़ी बाय बाय। नाची दे टी लाबू लाबू डाबू डा अरे ले खेले अरे खेले ना टिके नाचा जो सब लोकल छुआ आसिक डिया मार्चंती एटा बोटिंग जगह ला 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 रे